ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ବାଟି ପଞ୍ଚାୟତରେ ଥିବା ରୁଢ଼ ଗାଁ ରାମେଶ୍ୱର ସଂସ୍କୃତ ବିଦ୍ୟାପୀଠରେ ଭୋକେସନାଲ ଟ୍ରେନିଂ କୋର୍ସର ଉଦ୍ଯାପନୀ ଉତ୍ସବ ଏକ ବର୍ଣ୍ଣାଢ଼ ପରିବେଶ ମଧ୍ୟରେ ଗତ 9 ତାରିଖ ବୁଧବାର ଦିନ ପୂର୍ବାହ୍ନ 11 ଘଟିକା ସମୟରେ ଉଦ୍ଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ପଣ୍ଡିତ ପରମାନନ୍ଦ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା ଆରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଉମାଶଙ୍କର ନାୟକ ଯୋଗଦେଇ ପିଲାମାନଙ୍କୁ ସଘନ କୃଷି ଦ୍ୱାରା କିପରି କୃଷି ଦକ୍ଷତାରେ ବିକାଶ ହେବା ସହ ଛାତ୍ରମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୁଝାଇଥିଲେ। ବରେଣ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଭଦ୍ରକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର ଶିକ୍ଷକ ପ୍ରଶିକ୍ଷକ ପ୍ରଫୁଲ୍ଲ କୁମାର ଗୋଛାୟତ ଯୋଗଦେଇ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ଏଭଳି କାର୍ଯ୍ୟକ୍ରମ ଅତି ନିଆରା ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ରୂପାଥାଳିଆ ନ୍ୟୁଜ୍ର ପ୍ରତିଷ୍ଠାତା ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଏକ ସୁନ୍ଦର କବିତା ମାଧ୍ୟମରେ ପିଲାମାନଙ୍କୁ ଅଧିକ ସଚେତନ କରାଇଥିଲେ। ପ୍ରତ୍ୟେକଟି କାମ ଦକ୍ଷତା ବିକାଶ ଉପରେ ନିର୍ଭର କରିଥାଏ। ସଂସ୍କୃତ ଶିକ୍ଷା ସହ ବୃତ୍ତିଗତ ତାଲିମ ବାସ୍ତବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଦର୍ଶାଇଥିଲେ। ଅନ୍ୟତମ ଅତିଥି ବିଷ୍ଣୁମୋହନ ସଂସ୍କୃତ ବିଦ୍ୟାପୀଠର ପ୍ରଧାନ ପଣ୍ଡିତ ହରେକୃଷ୍ଣ ପାଣିଗ୍ରାହୀ ସିମୁଳିଆ ଅଞ୍ଚଳର ବିଶିଷ୍ଟ ଯୁବ ସମାଜସେବୀ ଅକ୍ଷୟ ବିଶ୍ୱାଳ ସୁସଂଗଠକ ତଥା ପ୍ରାକ୍ତନ ସରପଞ୍ଚ ଶତ୍ରୁଘ୍ନ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମଞ୍ଚ ସଞ୍ଚାଳନ କରିଥିଲେ ସହକାରୀ ଶିକ୍ଷକ ଅର୍ଜୁନ ଚରଣ ମହାପାତ୍ର। ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଓ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ଶିକ୍ଷୟିତ୍ରୀ ଲକ୍ଷ୍ମୀମଣି ପାଣିଗ୍ରାହୀ ଓ ରମଣୀ ନାୟକ। ଛାତ୍ରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ଖଗେନ୍ଦ୍ର ବାରିକ। ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ସବୁରି ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି। ସମସ୍ତ 24 ଜଣ ଅଂଶଗ୍ରହଣକାରୀଙ୍କୁ ପ୍ରମାଣପତ୍ର ପ୍ରଦାନ ସହ ପ୍ରଥମ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ମୋ ନାଁ ପରମାନନ୍ଦ ମହାପାତ୍ର। ମୁଁ ରାମେଶ୍ୱର ସଂସ୍କୃତ ବିଦ୍ୟାପୀଠର ଅଧ୍ୟକ୍ଷ। ଏଇ ଯେଉଁ ପ୍ରୋଗ୍ରାମ ଆଜି ଚାଲିଛି, ତା ଉଦ୍ଯାପିତ ହେଉଛି, ତା ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ନ୍ୟୁ ଦିଲ୍ଲୀ ଦ୍ୱାରା ପ୍ରଯୋଜିତ, ରାମେଶ୍ୱର ସଂସ୍କୃତ ବିଦ୍ୟାପୀଠ ଦ୍ୱାରା ଆୟୋଜିତ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ସାଧାରଣ ଶିକ୍ଷା ଦେବା ସହିତ ଆମେ ଯେଉଁ ଏଗ୍ରିକଲଚରରେ ଗୋଟେ ଶିକ୍ଷା ବ୍ୟବସ୍ଥା କରିବା, ଯାହାଫଳରେ କି ସେମାନେ ଏଜୁକେସନ୍ ସହିତ ଯେଉଁ କୃଷିଭିତ୍ତିକ ଶିକ୍ଷା ଲାଭ କଲେ ଫଳରେ ତାଙ୍କର ଭବିଷ୍ୟତରେ ସେମାନେ କ'ଣ କରିବେ ନା କୃଷିର ଉନ୍ନତି ହେବ, କୃଷି କରିବେ ଏବଂ ସ୍ୱାବଲମ୍ବୀ ହେବେ, ହେବା ଫଳରେ ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ। ସେମାନେ ଆଉ ଚାକିରି ପଛରେ ନ ଦୌଡ଼ି ନିଜେ ସ୍ୱାବଲମ୍ବୀ ହୋଇ ତାଙ୍କର ଜୀବିକା ନିର୍ବାହ କରିବେ ବା ପରିବାରକୁ ପରିପୋଷଣ କରିପାରିବେ। କେତେଦିନ ଧରି ଆରମ୍ଭ ହୋଇଛି ଇଏ ଯେଉଁ ପ୍ରୋଗ୍ରାମ? ଆମେ ଜୁନ୍ ମାସରେ ଆରମ୍ଭ କରିଥିଲୁ। ପ୍ରଥମତଃ ଆମେ ତଳି ରୋପଣ କରିବା, ତଳି ମାଟି ପ୍ରସ୍ତୁତ କରିବା, ଚାରା ରୋପଣ କରିବା, ଚାରା ପ୍ରସ୍ତୁତ କରିବା ଇତ୍ୟାଦି ତାଙ୍କୁ ପ୍ରାକ୍ଟିକାଲ କ୍ଲାସ୍ କରାହେଇଛି। ଥିଓରି କ୍ଲାସ୍ ମଧ୍ୟ ଶ୍ରେଣୀଗୃହରେ କରାହେଇଛି। ତାପରେ ଆମେ ଧାନ ଚାଷ, ଏଇ ଯେଉଁ ଧାନ ଚାଷଟା ଗୁରୁତ୍ୱ ଦେଇଛୁ ଏବଂ ପୁଣି ଓୟୁଟିର ଯେଉଁ କୃଷି ବୈଷୟିକ ବିଦ୍ୟାଳୟ ଆମର ଅଛି ଓଡ଼ିଶାର, ତାର ଅଧ୍ୟକ୍ଷଙ୍କ ଦ୍ୱାରା ଆମେ ତାଙ୍କୁ 5 ଦିନ ଧରି ଟ୍ରେନିଂର ବ୍ୟବସ୍ଥା କରିଥିଲୁ। ଉଦ୍ଯାପନ ଉତ୍ସବ ଆମର 5/10/2024 ଆରମ୍ଭ ହୋଇଥିଲା, ଇନାଗୁରେସନ୍ ଆଜି ତାର ଉଦ୍ଯାପନ କରାଯାଉଛି। ଆଜି ଚେୟାରମ୍ୟାନ୍ ମଧ୍ୟ ଆସିବେ, ସାର୍ କୃଷି ବିଶ୍ୱବିଦ୍ୟାଳୟର ଡାଇରେକ୍ଟର ଆସିବେ, ଅନ୍ୟାନ୍ୟ ଗେଷ୍ଟ ସବୁ ଆସିବେ, ଆସିଲେ ଏଇଟା ଆମର ଉଦ୍ଯାପିତ କରାଯିବ। ମୁଁ ହେଲି ଡକ୍ଟର ଉମାଶଙ୍କର ନାୟକ, ରାଣୀତାଲ ସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଆଞ୍ଚଳିକ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛି। ରାମେଶ୍ୱର ସଂସ୍କୃତ ବିଦ୍ୟାପୀଠ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ଭୋକେସନାଲ ଟ୍ରେନିଂ କାର୍ଯ୍ୟକ୍ରମରେ ଯେଉଁଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ସ୍କୁଲ ଛାତ୍ରମାନଙ୍କୁ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ଉପାଦାୟତା ବିଷୟରେ ତାଙ୍କୁ ଅବଗତ କରାଇବା ଏବଂ
କୃଷି କୁ ଗୋଟେ ଲାଭଜନକ ବୃତ୍ତି ବା ଜୀବିକା ହିସାବରେ ଗ୍ରହଣ କରିବା ପାଇଁ ଯୋଉ ଯୋଉ ସୁଯୋଗ ଆଉ ସାଧନ ଅଛି ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏବଂ ତାଙ୍କୁ ଗୋଟେ ଦିଗ୍ଦର୍ଶନ ଦେବା ଯେ ନିଜେ ଆତ୍ମନିର୍ଭର ଭାରତ ଯେଉଁ ଆମେ ସ୍ଲୋଗାନ ଦେଉଛନ୍ତି ଆମ କୃଷି କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଛି ଯେଉଁଥିରେ ଆମେ ଆତ୍ମନିର୍ଭର ହୋଇପାରିବା ଏବଂ ସମ୍ମାନର ସହିତ କୃଷିକୁ ଆପଣେଇକି ନିଜକ ଜୀବିକା ସାଧନ କରିପାରିବା। आम स्वतंत्र प्रतिनिधि शांतनु कुमार बेहरा रिपोर्ट रूपथालिया न्यूज़।